ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ପାଞ୍ଚ ଦଫା ଦାବିକୁ ନେଇ ଗଣଧାରଣା। ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପାଞ୍ଚ ସମ୍ବଳିତ ଦାବିକୁ ନେଇ ଗଣଧାରଣା ଆରମ୍ଭ ହୋଇଛି। ପାଞ୍ଚ ଦଫା ଦାବିଗୁଡ଼ିକ ହେଲା ପୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି, ଜମିଜମା ସମସ୍ୟା, ଫ୍ଲାଇ ଓ ଓଭରବ୍ରିଜ୍ ସମସ୍ୟା ଓ ଅନ୍ୟାନ୍ୟ ବିଦ୍ୟୁତ ସମସ୍ୟା, ଶହେ ଶଯ୍ୟା ବିଶିଷ୍ଟ ମିଲିଟ ସ୍ପେଶିଆଲ ଲିଷ୍ଟ ହସ୍ପିଟାଲ ପ୍ରମୁଖ ଦାବିଗୁଡ଼ିକୁ ନେଇ ନାଗରିକ କମିଟିର ସଭାପତି ଡକ୍ଟର ହେମନ୍ତ କିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଡକ୍ଟର ଦୁଶାନ୍ତ ନାୟକ ସଭା ପରିଚାଳନା କରିଥିଲେ। ନାଗରିକ କମିଟି ସମ୍ପାଦକ ଦୁର୍ଯ୍ୟଧନ ରାଓ ସୂଚନା ଦେଇଥିଲେ ଯେପର୍ଯ୍ୟନ୍ତ ସମସ୍ତ ଦାବିଗୁଡ଼ିକ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏହି ଧାରଣାରେ ବ୍ୟାସନଗର ସହର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ନିଜର ମତାମତ ରଖିଥିଲେ। ବ୍ୟାସନଗରରୁ ପଦ୍ମନା କୁମାର ବୈତେଙ୍କ ରିପୋର୍ଟ, ଏମ୍ବିଟିଭି।